ଥରେ ସ୍ୱାମୀ ବିବେକାନନ୍ଦ ଦେଖିଲେ ଜଣେ ଯୁବକ ଭିକ୍ଷୁକ ସଂସ୍କୃତରେ କିଛି ଶ୍ଳୋକର ପୋଷ୍ଟର ବନାଇବାକୁ ଚେଷ୍ଟା କରୁଥିଲା। 2 ଘଣ୍ଟା ହୋଇଗଲା ନୂଆ ଶ୍ଳୋକକୁ ପେଜରେ କପି କରିବାକୁ ଚେଷ୍ଟା କରୁଛି, କିନ୍ତୁ ପ୍ରତ୍ୟେକ ଥର ଭୁଲ ହୋଇଯାଉଛି। ସ୍ୱାମୀ ବିବେକାନନ୍ଦ କହିଲେ, କେବଳ ଫୋକସର କମି କାରଣରୁ ଏମିତି ହେଉଛି। ଆପଣ ଲେଖିବା ସମୟରେ କିଛି ଅନ୍ୟ ଘଟଣା ବିଷୟରେ ଭାବୁଛନ୍ତି, ସେଇଥିପାଇଁ। ଭିକ୍ଷୁକ ପଚାରିଲା, ଯଦି ମନ ଅନ୍ୟ ଜାଗାକୁ ଚାଲିଯାଏ ତ? କୌଣସି ଗୋଟିଏ କାମ ଉପରେ ଫୋକସ୍ କେମିତି କରିବା? ସ୍ୱାମୀଜୀ 3ଟି ଷ୍ଟେପ୍ ବତାଇଲେ। ପ୍ରଥମେ ଗଭୀର ଶ୍ୱାସ ନିଅନ୍ତୁ ଆଉ ଗଭୀର ଶ୍ୱାସ ଛାଡ଼ନ୍ତୁ। ମନକୁ କାମ ଆଉ ଖେଳରୁ ହଟେଇକି ଶ୍ୱାସ ଉପରକୁ ନେଇ ଆସନ୍ତୁ। ଦ୍ୱିତୀୟରେ ପୁଣି ସାରା ଇନ୍ଦ୍ରିୟକୁ ଗୋଟିଏ ଗୋଟିଏ କରିକି କୌଣସି ଗୋଟିଏ କାମରେ ଯୋଡ଼ନ୍ତୁ। ଯେମିତି ଆଖିରେ ଶବ୍ଦର ଆକାର ବନିବାକୁ ଦେଖନ୍ତୁ। ହାତକୁ ପେନ୍ରେ ସ୍ପର୍ଶ କରନ୍ତୁ। କାନରୁ ଘର୍ଷଣ କରୁଥିବାର ଆୱାଜ ଶୁଣନ୍ତୁ। ତୃତୀୟରେ ଆପଣ କାମ ସହିତ ଏକ ହୋଇଯିବେ। ସ୍ୱାମୀ ବିବେକାନନ୍ଦ କହିଥାନ୍ତି, ଆମର କନସନ୍ଟ୍ରେସନ ଇନ୍ଦ୍ରିୟମାନଙ୍କ ମଧ୍ୟରେ ବଣ୍ଟା ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଇନ୍ଦ୍ରିୟ ଗୋଟିଏ କାମରେ ଲଗାଇ ଦେବା ଦ୍ୱାରା ମନ ଭଟକିବା ବନ୍ଦ ହୋଇଯାଇଥାଏ।